ମିଲୁ ଯେଉଁ କଳା ପାଉଁଶ ଉଠୁଛି ତାର ପ୍ରତିକାର ପାଇଁ ଆମେ ଲେଖିକି ଦେଇଥିଲୁ, ଦାୟୀପତ୍ର ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ପ୍ରତିକାର କଲେ ନାହିଁ। ଆଉ ଏପର୍ଯ୍ୟନ୍ତ ଆମର ଏପଟେ କ'ଣ ଘର ଦ୍ୱାର ଚାରିଆଡ଼େ ପାଣି ବି ଗୋଟେ ଲେୟାର ପଡ଼ିଯାଉଛି କଳା ପାଉଁଶ। ଆଉ ଏପଟେ ଯିଏ ବି ଲୋକ ଯାଉଛନ୍ତି ତା ଆଖିରେ କଳା ପାଉଁଶ ପଡ଼ିକି ବି ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି 5-7 ହଜାର ବି ଖର୍ଚ୍ଚ କରୁଛନ୍ତି, ତଥାପି ଠିକ୍ ହେଉନି। ହଁ, ଆଉ ଗାଁର ଆମର ସୌନ୍ଦର୍ଯ୍ୟକରଣ ପାଇଁ ବି ତାଙ୍କୁ କୁହାହେଇଥିଲା ଚାଷୀମାନଙ୍କର କେମିତି ଧାନ ଠିକ୍ ଭାବରେ ଉଠିବ, କି ସେମାନେ ଯେତିକି ମଣ୍ଡି ରେଟ୍ ତାଠୁ ଧାର୍ଯ୍ୟ ପରିମାଣ ଗୋଟେ ରେଟ୍ କରି ଲୋକଙ୍କଠୁ ନେବେ ଧାନ, ସେଟା ବି ହେଇପାରୁନି। ହଁ, ଆଉ ଏଠି ସ୍ଥାୟୀ ନିଯୁକ୍ତି ଯେଉଁମାନେ ଆମର ଲୋକାଲ ନିଯୁକ୍ତି କିଏ ଯେକୌଣସି ପୋଷ୍ଟରେ ରହିବାକୁ ଚାହୁଁଛି ତାକୁ ବି କିଛି ବି ରଖା ହେଉନି। କିଏ 2 ଦିନ ରହୁଛି ତାକୁ ବି ବାହାର କରିଦିଆ ହେଉଛି। ହଁ, ପଲ୍ୟୁସନ୍ ପାଇଁ ଆମେ ଯେଉଁ ଲେଖିକି ଦେଇଥିଲୁ ଏଇଟା ଅଭିଯୋଗ, ସେ ଏପର୍ଯ୍ୟନ୍ତ କିଛି ତା'ର ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଗାଁ ତରଫରୁ ଚାନ୍ଦା କରିକି ଦେଉଛୁ ତାଙ୍କୁ କିଛି ପଇସା, ସିଏ ବାୟୁ ପ୍ରଦୂଷଣ ରୋକିବା ପାଇଁ।